ମାନ୍ୟବର ହାଇକୋର୍ଟ ପରିସରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଅଛି। ଯଦି ଆପଣଙ୍କର କୌଣସି ମୋକଦ୍ଦମା ଦୀର୍ଘ ଦିନ ଧରି କୋର୍ଟରେ ବିଚାରାଧୀନ ଅଛି ଅଥବା କାହା ସହିତ କୌଣସି ବିବାଦ ଲାଗି ରହିଛି, ତେବେ ସେହି ମୋକଦ୍ଦମା ଅଥବା ବିବାଦର ସହଜ ଓ ଆପୋଷ ସମାଧାନ ପାଇଁ ଲୋକ ଅଦାଲତର ସହାୟତା ନିଅନ୍ତୁ। ଦୀର୍ଘ ଦିନ ଧରି ଚାଲୁ ରହିଥିବା ବାଜୁଛି। ଆରେ, ଲୋକ ଅଦାଲତ ବିଷୟରେ କ'ଣ ଶୁଣାଯାଉଛି? ଆରେ, ଲୋକ ଅଦାଲତ କ'ଣ? କିଏ ଜାଣି, ମୁଁ ଜାଣିନି। ଚାଲ ପଚାରିବା। ସେଇ ଦିଦି ଆଉ ସାର୍ କିଏ ଆସିଛନ୍ତି, ତାଙ୍କୁ ପଚାରିଲେ କହିଦେଉଛି। ସାର୍, ନମସ୍କାର। ନମସ୍ତେ। ଇଏ ଲୋକ ଅଦାଲତ କ'ଣ? କ'ଣ ଗୋଟେ ବଜାଉଛନ୍ତି ଆପଣ? ହଁ, ଏଇ ରାଷ୍ଟ୍ରୀୟ ଲୋକ ଅଦାଲତ। ଆପଣମାନଙ୍କ ଯଦି କୌଣସି କୋର୍ଟରେ ମାମଲା ଅଛି, ବହୁତ ବର୍ଷ ଧରି ରହିଯାଇଛି, ତାର ସମାଧାନ ହୋଇପାରୁନି, କି ଜମି ଜମା ମାମଲା ଆପଣଙ୍କ ଗାଁରେ କିଛି ରହିଛି, କି ପାରିବାରିକ କଳହ କିଛି ରହିଛି, କି ଯଦି କୌଣସି କମ୍ପାନୀ କି କାମ କରୁଥିବେ, ତାଙ୍କର କିଛି କ୍ଷୟକ୍ଷତି ହେଇଯାଇଛି, ତାର ସହାୟତା କିଛି ମିଳିପାରିନି, ଏଇ ସବୁ ଯେତିକ ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ଆମ ରାଷ୍ଟ୍ରୀୟ ଲୋକ ଅଦାଲତ ଅଛି। ଆମର ମୋ ଯେଉଁ ଘରେ ଟିକେ ସମସ୍ୟା ଅଛି, ଦିଅର ଆଉ ନଣନ୍ଦ ଏମାନଙ୍କ ସବୁ ଯେଉଁ କଳହ ଲାଗିଛି, ସେ ସବୁ ସମାଧାନ ହେଇପାରିବ? ହଁ, ସମାଧାନ ହେଇପାରିବ। ଆପଣ ଏଇ ମେ ମାସ 10 ତାରିଖ ଦିନ ଯାଇକି କୋର୍ଟରେ ପହଞ୍ଚିବେ। କୋର୍ଟରେ ପହଞ୍ଚିଲା ପରେ ସେ ରାଷ୍ଟ୍ରୀୟ ଲୋକ ଅଦାଲତ ଯାଇ ପହଞ୍ଚିବେ। ସେଠି ଆପଣ ମେ ମାସ ଦରଖାସ୍ତ 10 ତାରିଖ ଦିନ ଆମର କୋର୍ଟ ପରିସରରେ ହବ। ଏଇ ଗୋଟିଏ ଥର ହବ ନା? ବ୍ୟାଙ୍କର କିଛି ଆମର ଗୋଟେ, ମୋର ଗୋଟେ ବ୍ୟାଙ୍କ ଲୋନଟେ ଅଛି। ଆଜ୍ଞା। ସେ ବ୍ୟାଙ୍କ ଲୋନଟା କେମିତି ପରିଶୋଧ କରିହବ, କ'ଣ ହବ, ସେଟା ବହୁତ ଦିନ ହେଲା ପେଣ୍ଡିଂ। ହଁ, ଠିକ୍ ଅଛି। ଆପଣ ଯଦି ବ୍ୟାଙ୍କ ଲୋନ୍ ଆଣିଛନ୍ତି, ତାକୁ ସୁଝି ପାରୁନାହାନ୍ତି, ବହୁତ ପଇସା ହେଇଯାଇଛି, ତାର ଇଣ୍ଟରେଷ୍ଟ ବହୁତ ହେଇଯାଇଛି, ତ ଇଣ୍ଟରେଷ୍ଟ କମ୍ ଇଣ୍ଟରେଷ୍ଟରେ ମଧ୍ୟ ତାକୁ ସମାଧାନ କରାଯାଇପାରିବ। କମ୍ ଇଣ୍ଟରେଷ୍ଟ ଆପଣ ତାକୁ ପଇସା ଦେଇପାରିବେ। ସେଟା କୋଉ ଦିନ ଅନୁଷ୍ଠିତ ହବ? ମେ ଏଇ ମେ 10 ହେଉଛି, ପୁଣି 3 ମାସ ଥରେ ପୁଣି ଆଉଥରେ ହେଉଛି। ପ୍ରଥମେ ମେ 10 ହେଉଛି, ଆଜ୍ଞା। ଆଜ୍ଞା, ମୋର ଟିକେ ଥିଲା। ଆଜ୍ଞା, କୁହନ୍ତୁ। ଆଜ୍ଞା, ମୋ ଭାଇର ପୁଅର ଆଉ ତା ସ୍ତ୍ରୀର ଜମାରୁ ପଡ଼ୁନାହାନ୍ତି। ତାଙ୍କ ଭିତରେ ଝଗଡ଼ା ଲାଗି ରହୁଛି। କ'ଣ କିଛି ସମାଧାନ ହେଇପାରିବ? ଆଜ୍ଞା, ସମାଧାନ ହେଇପାରିବ। ତାଙ୍କୁ କହିବେ ଯିଏ ହେଲେ ବି ଜଣେ ପ୍ରଥମ ପକ୍ଷ ଯାଇକି ଯୋଉ ରାଷ୍ଟ୍ରୀୟ ଲୋକ ଅଦାଲତ ଯାଇ ପହଞ୍ଚିବେ, ତାଙ୍କ ଦ୍ୱାରା ସେ ଅନ୍ୟ ଜଣଙ୍କୁ ଡକେଇବେ, ବସିକି ଆପୋଷ ବୁଝାମଣା କରାଯିବ ଆଉ 100% ଆପଣ ସମାଧାନ ଆଜ୍ଞା, ହେଇଯିବ। ଏଇ ଫଇସଲା କ'ଣ ସେଇଦିନ ଏକା ହେଇଯାଇପାରିବ? ହଁ, ସେଇଦିନ ଏକା ହେଇଯିବ ଆଜ୍ଞା, ସେଇଦିନ ଏକା ଫଇସଲା ଆଉ ହେଇଯିବ। ଆଜ୍ଞା, ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତ ନାଇଁ ସାର୍, କୋର୍ଟକୁ? ବାରମ୍ବାର କୋର୍ଟକୁ ଯିବାକୁ ପଡ଼ିବନି, କୌଣସି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଏହା ପୁରା ମାଗଣା। ଆପଣମାନଙ୍କୁ କୌଣସି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି କି କୌଣସି କୋର୍ଟ ବୁଲିବାକୁ ବି ପଡ଼ିବନି। ଯାହା ହଉ, ଭଲ କଥା ଟିକେ ସାର୍, ଭଲ କଥା ଟିକେ। ଆପଣଙ୍କ ସାହି ପଡ଼ିଶା, ବନ୍ଧୁବାନ୍ଧବ ଯିଏ ବି କେହି ଅଛନ୍ତି, ତାଙ୍କୁ ଏଇ ସତର୍କତା ନେଇକି ନିଶ୍ଚିତ ଆଜ୍ଞା, ମୁଁ ନିଶ୍ଚିତ ଜଣେଇବି। ଆମ ଗାଁ ସାହି ପଡ଼ିଶା ଯାହାର ବି ଏଭଳି ବିବାଦ ଥିବ, ମୁଁ ନିଶ୍ଚିତ ଜଣେଇବି। ଏଇଟା ରଖିଦିଅନ୍ତୁ। ଆଜ୍ଞା, ଏଇଟା ଆପଣ କିଛି ମାନେ ଅସୁବିଧା ପଢିବେ ହେଲା ଆମେ ଆଉ ଅନ୍ୟ କିଛି ଜଣଙ୍କୁ ବି ଏଇଟା ପଢେଇକି ଶୁଣେଇବେ। ଆମେ ଏଇ ନମ୍ବରରେ କଲ୍ କଲେ ରିସିଭ୍ ଟୋଲ୍ ଫ୍ରି କରିବେ ନମ୍ବର ତ? ହଁ, ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ଆଉ କିଛି ଯଦି ନୂଆ କିଛି ଜାଣିବା ପାଇଁ ଅଛି, ତାହେଲେ ଏଥିରେ ଫୋନ୍ କରିପାରିବେ। ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣ ଜାଣିପାରିବେ। ଆଜ୍ଞା। ପ୍ରଥମ ନମ୍ବର ହେଉଛି 15100। ଇଏ ହେଉଛି ସମ୍ପୂର୍ଣ୍ଣ ମାଗଣା ଟୋଲ୍ ଫ୍ରି ନମ୍ବର ପୁରା। ଆପଣ ଏଇ ନମ୍ବରରେ ଯେତେବେଳେ ଲଗେଇଲେ 15100 ଲାଗିବ ସାର୍? ଆଜ୍ଞା, ଲାଗିବ। ଆପଣ ଅଧିକ ବିବରଣୀ ପାଇଁ ଏଇ ନମ୍ବରରୁ କଲ୍ କରିପାରିବେ, 15100। ଯଦି କିଛି ଡାଉଟ୍ ଥିବ, ଏଇ ନମ୍ବରରେ ଆପଣ କଲ୍ କରିକି ବୁଝିପାରିବେ। ଆଜ୍ଞା, ଏଇଟା ଠିକ୍ ସତ ଅଛି। କଥା ତ? ଆଜ୍ଞା, 100% ସତ କଥା। ଆଜ୍ଞା, ଆଉ ଧନ୍ୟବାଦ। ଆମଠୁ ଠକି ଭଣ୍ଡିକି ପଇସା ନେବେ? କେହି କେହି ପଇସା ନେବେନି ଆଜ୍ଞା। କେହି କୋର୍ଟ କୋର୍ଟ ପଇସାରେ କେହି ବି ପଇସା ନେବେନି। ସମ୍ପୂର୍ଣ୍ଣ ମାଗଣା। ଟଙ୍କାଟି ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ବି ପଡ଼ିବନି। ଆଜ୍ଞା, ଧନ୍ୟବାଦ। ଆପଣ ମାନେ କେତେ ବିଷୟ ଜଣେଇଲେ ଆମକୁ, ଧନ୍ୟବାଦ। Thank you.